ଆଜି ଗୋଟେ ବଢିଆ କଥା ନି ଶୁନମା। ଗୋଟେ ରାଜାଟେ ଥିଲା, ତାର ଗୋଟେ ରାଜ ପୁରୋହିତଟେ ଥିଲେ। ତ ଦିନେ ରାଜା ଭାବଲେ ଏ ରାଜ ପୁରୋହିତ ତ ପଣ୍ଡିତ ଇତାକେ ମୁଇଁ କେତେଟା ପ୍ରଶ୍ନ ପଚରାମି, ମୋର ପ୍ରଶ୍ନର ଉତ୍ତର ଦେଇ ପାରବା କେ ଦେଖମା। ଯେନ୍ ପ୍ରଶ୍ନ ଗୁଡାକ ସବୁବେଲେ ମୁଇଁ ମନେ ମନେ ଭାବୁଛେ ଆର୍ ତାର ଉତ୍ତର ମତେ ନେଇ ମିଲି ପାରବାର। ତ ସେ ରାଜ ପୁରୋହିତ କେ ଡାକଲେ, ଡାକି କରି କହିଲେ କି ମୁଇଁ 3ଟା ପ୍ରଶ୍ନ ପଚରାମି ଆର୍ 3 ପ୍ରଶ୍ନର ମତେ ସହି ସହି ଉତ୍ତର ଦରକାର ଅଛି। ତ ପୁରୋହିତ କହିଲା, ମହାରାଜ ପଚରେଇ କରି ଦେଖୁନ୍, ଜାନିଥିମି ବେଲେ କହେମି, ନହେଲେ ମୁଇଁ ପଢି କରି ଆଇମି ଆର୍ ତମର ଉତ୍ତର ଦେମି ବୋଇଲା। ତ ରାଜା କହିଲା, ମୋର ପहला ପ୍ରଶ୍ନ, ଭଗବାନ ଯେନ୍ ଅଛନ୍ ବୋଲସନ୍, ଇ ଭଗବାନ କେନ୍ତା ଦିସନ୍? ତୁମେ ଦେଖିଛ ଭାଲ? ହେଲେ ବି ତ କେନ ବହିଥି ଥିବା, କେନ୍ତା ଦିସନ୍ ଯେ ମତେ ଟିକେ ବତ ତ ବୋଇଲା। ନାଇଁ ମହାରାଜ, ଏଟା ତ ମୁଇଁ ନାଇଁ ଜାନି, ମୁଇଁ ପଢି କରି ତମକୁ କହେମି ବୋଇଲା। ଆର୍ ତମର 2 ନମ୍ବର ପ୍ରଶ୍ନ, ଇ ଭଗବାନ ଯେନ୍ ଅଛନ୍ କେତେ ଦୂର ତକ ଦେଖି ପାରସନ୍, କାଣା କାଣା ଦେଖି ପାରସନ୍, ଇଟା ବି ମତେ ଦରକାର ଉତ୍ତର। ଆର୍ 3 ନମ୍ବର ପ୍ରଶ୍ନ ହେଲା, ଇ ଯେନ୍ ଭଗବାନ ଅଛନ୍ କାଣା କରସନ୍, କାଣା କାମ କରି ପାରସନ୍, କେନ୍ କେନ୍ କାମ ତାକର ହାତେ ହେସି ବୋଇଲା। ବୋଇଲେ ସେ ରାଜ ପୁରୋହିତ ବୋଇଲା, ଇଏ ବड़ा କड़ा କड़ा ପ୍ରଶ୍ନ ମହାରାଜ, ଆଉ ମୁଇଁ ଯିମି ଆର୍ ସବୁ ବେଦ, ସବୁ ମହାଭାରତ ରାମାୟଣ ସବୁ ପଢମି, ତାରପରେ ମୁଇଁ ଆସିକରି ଉତ୍ତରଟା ଦେମି ବୋଇଲା। ଗଲା ମାସେ କର ଟାଇମ ମାଗଲା, ଗଲା ଘରକେ ସବୁବେଲେ ବସିଛେ ମୁହଁକେ ମୁଡେଇ କରି। ତ ତାର ପୁଅ କହିଲା, ବାପା ତୁମେ ସବୁବେଲେ ନା ଦୁଃଖୀ ହେଇକରି ଆଜକାଲ କାଁ ଯେ ବସୁଛ, କାଣ ହେଲା କେଁ ବୋଇଲା। ବୋଇଲେ ସେ ରାଜ ପୁରୋହିତ ବୋଇଲା, ବେଟା କାଣ କହମି ରେ ବାବୁ, ରାଜା ମତେ 3ଟା ପ୍ରଶ୍ନ ପଚରେଇছে ଯେ ହେଥିର ଉତ୍ତର ମତେ ନେଇ ମିଲବାର ବୋଇଲା। ତ ସେ ପିଲା କହିଲା, ମତେ କହ, ମୁଇଁ ତାର ଉତ୍ତର ଦେଇଦେମି ବୋଇଲା। ହଁ ମୁଇଁ ନେ ଦେଇ ପାରବାର, ତୁଇ କାଣା ଦେବୁ ବୋଇଲା। ପିଲା କହିଲା, ତୁମେ କହ ତ ମତେ। ତାପରେ ସେ ପ୍ରଶ୍ନ ମାନଙ୍କୁ କହିଲା। ଏହେରୁ ପିଲା ବୋଇଲା, ଇଟାକେ ତମେ ଚିନ୍ତା କରୁଛ, କାଲକେ ଯିମା ମତେ ନେଇକରି ଯିବ ରାଜାର ପାସକେ, ଆର୍ ତାର ସବୁ ପ୍ରଶ୍ନର ଉତ୍ତର ମୁଇଁ ଦେଇଦେମି ବାପା ବୋଇଲା। ସେ ତ ଆଶ୍ଚର୍ଯ୍ୟ ହେଇଗଲା, ଇଏ ତୁ ପହଲେ ମତେ କହ ତ କାଁ କାଁ ପ୍ରଶ୍ନର ଉତ୍ତର ଆଏ ଯେ, ନାଇଁ ସିଧା ମୁଇଁ ରାଜାର ସାମ୍ନାଥି କହମି, ତୁମେ ମତେ ନେଇକରି ତ ଚାଲ ବୋଇଲା। ଆର ଦିନ ପୁରୋହିତ ତାର ପୁଅକେ ଧରି କରି ରାଜାର ପାଖେ ପହଞ୍ଚିଲା। ଆର୍ ବୋଇଲା, ମହାରାଜ মোর পুଅ ଟିକେ ଜହ ପଢିଛେ ତ, ବୋଇଲେ ଇ ମୋର ପୁଅ ତମର କ୍ୱେଶ୍ଚନ ମାନଙ୍କର ଆନ୍ସାର ଦେଇଦେବା ବୋଇଲା। ତ ରାଜା, ଆଚ୍ଛା ବହୁତ ବଢିଆ, ତୋର ପୁଅ ଯଦି ଦେଇଦେବା ବୋଇଲେ ତ ଆହୁରି ବଢିଆ, ତାହେଲେ ବସ ମୋର ପहला ପ୍ରଶ୍ନର ଉତ୍ତର ଦିଅ ବୋଇଲା। ବୋଇଲେ ସେ ରାଜାର ତାର ସେ ପୁରୋହିତର ପୁଅଟା ବୋଇଲା, କେନ୍ତା ମହାରାଜ, ମୁଇଁ ପहला ଥର ତମର ଘରକେ ଆଇଛେ, ଯାହା ହେଲେ ହେଲେ ମୁଇଁ ଗୋଟେ ଅତିଥି ଆସୁନ୍ ସାର୍, ତୁମେ ମତେ ପ୍ରଶ୍ନ ପଚରେଇ ବୋଲଛ, ପାଏ ନାଇଁ, ଚାହା ନାଇଁ, କିଛି ନାଇଁ, ଆର୍ ସିଧା ତୁମେ ମତେ ପ୍ରଶ୍ନ ପଚରଉଛ ବୋଇଲା। ବୋଇଲେ ରାଜା କେ ଟିକେ ଖରାପ ଲାଗଲା, ସାଙ୍ଗେ ସାଙ୍ଗେ କହିଲା ତାର ଦାସୀକେ ଗୁରସ ଗିଲାସେ ଆନିକରି ତାକେ ଦିଅ ପିଇବା, ତେହେରୁ ମୋର ପ୍ରଶ୍ନର ଉତ୍ତର ଦେବା ବୋଇଲା। ବୋଇଲେ ଗୁରସ ଗିଲାସେ ଆନିକରି ଥୁଇ ଦେଲେ। ସେ ପିଲା ସେ ଗୁରସକେ ଘାଟୁଛେ ଆଙ୍ଗୁଠି ଥି, ଘାଟୁଛେ ଆର୍ ଘାଟୁଛେ ଘାଟୁଛେ ଯେ ଘାଟୁଛେ। ରାଜା ବୋଇଲା, ଇଟା କାଁ କରୁଛୁ ବୋଇଲା, କାଣା ଏଟା କେତେବେଲେ ଏନ୍ତା କରବୁ ବୋଇଲା। ବେଲେ ରାଜା କେ ସେ ବୋଇଲା, ଆପଣଙ୍କର ଗୋଟେ ପ୍ରଶ୍ନ ଅଛି ପରି ଆଜ୍ଞା ବୋଇଲା। ହଁ ମୋର ପहला ପ୍ରଶ୍ନ ହଉଛେ, ଇ ଭଗବାନ କେନ୍ତା ଦିସନ୍ ବୋଇଲା। ବୋଇଲେ ହେଟା ତ ମୁଇଁ କରୁଛେ, ହେଟା ମୁଇଁ କରୁଛେ, ମୁଇଁ ଇ ଗୁରସ ଗିଲାସ ଭିତରେ ଘି ଖୁଜୁଛେ ବୋଇଲା। ରାଜା ବୋଇଲା, ମୁରୁଗ ଆଉ କାଁ, ଗୁରସ ଭିତରେ ଘି ଖୁଜବୁ ଯେ ଏନ୍ତା ସାଧା ସାଧା ତୁଇ ଘାଣ୍ଟି ଦେବୁ ଯେ ଘି ବାହାରି ଯିବା, ଇଟାକେ ବସାବାର ପଡବା, ଫୁଟାବାର ପଡବା, ସର ବାହାର କରବାର ପଡବା, ଫେର ମାରବାର ପଡବା, ଫେର ନିଆଁଥି ବସାବାର ପଡବା, ଫେର ତ ଘି ବାହାରବା, ଏନ୍ତା ଘାଣ୍ଟି ଦେଲେ ଘି ବାହାରି ଯିବା। ହେଲେ ତୁମର ପ୍ରଶ୍ନର ଉତ୍ତର ବି ହେଟା ମହାରାଜ, ତୁମେ ଭଗବାନ କେନ୍ତା ଦିସନ୍ ବୋଲିକରି ତୁମେ କ୍ୱେଶ୍ଚନ ପଚରେଇ ଦେବ ବୋଲେ ଭଗବାନର ବର୍ଣ୍ଣନା କିଏ କରିପାରବା? ହେଥିର୍ ଲାଗି ଧ୍ୟାନ କରବାର ପଡବା, ଦାନ କରବାର ପଡବା, ପୁଣ୍ୟ କରବାର ପଡବା, ସଂଯମ ନେବାର ପଡବା, ବହୁତ କିଛି କରବାର ପଡବା, ତାପରେ ତୁମେ ଦେଖି ପାରବ କି ଭଗବାନ କେନ୍ତା ଦିସନ୍। ଆଗ ହେ ସବୁ କର, ତାରପରେ ତୁମେ ଦେଖି ପାରବ ଯେ ଭଗବାନ କେନ୍ତା ଦିସନ୍ ଯେ ବୋଇଲା। ବେଲେ ରାଜା କହିଲା, ଆଚ୍ଛା ଇଟା ହେଲା ମୋର ପहला ପ୍ରଶ୍ନର ଉତ୍ତର, ଠିକ ଠିକ ଠିକ, ତ ମୋର दूसरा ପ୍ରଶ୍ନର ଉତ୍ତରଟା ବି ଦେଇଦେ।
କାଣା ନେ ଭଗବାନ କେତେ ଦୂର ଦେଖି ପାରସନ୍, କାଣା କାଣା ଦେଖି ପାରସନ୍। ତ ସେ କହିଲା ମହାରାଜ ଗୋଟେ ମହମବତୀଟେ ମତେ ଦରକାର ବୋଇଲା। ମହମବତୀ ଗୋଟେ ଆଣିକିରି ଦେଲେ, ଜଲେଇ ଦେଲା ଆର ମଝି ଥୁଇ ଦେଲା। ରାଜା କେ ବୋଇଲା ମହାରାଜ ଇ ମହମବତୀ କେତେ ଦୂର ତକ ଦିଶୁଛେ ବୋଇଲା। ବୋଲେ ରାଜା କହିଲା ସବୁଆଡେ ଦିଶୁଛେ, ଚାରିଆଡେ ଦିଶୁଛେ, ପୁରା ଘର ଦିଶୁଛେ ଉଜାଲା ବୋଇଲା। ହେଲେ ଏଇଟା ତମର କ୍ୱେଶ୍ଚନ ର ଏଇଟା ଉତ୍ତର ହେ ବୋଇଲା। କେନ୍ତା ଭଗବାନ କେତେ ଦୂର ଦେଖି ପାରସନ୍, ଭଗବାନ ଏନ୍ତା ମଝି ଅଛନ୍ ଆର୍ ସବୁଆଡେ ଦେଖି ପାରସନ୍। ମହମବତୀ ଯେନ୍ତା ଚାରିଆଡେ ତାର ଉଜାଲାଟା ଦେଇ ପାରୁଛେ, ଭଗବାନ ବି ଚାରିଆଡର ଜିନିଷ ଦେଖି ପାରସନ୍ ବୋଇଲା। ରାଜା କହିଲା ଆଚ୍ଛା ଆଚ୍ଛା, ତାହେଲେ ମୋର 3 ନମ୍ବର ପ୍ରଶ୍ନର ଉତ୍ତର ଦେ। କାଣା ଭଗବାନ କାଣା କରି ପାରସନ୍, କାଁ କାଁ କାମ କରି ପାରସନ୍ ବୋଇଲା। ତେହେରୁ ତ ସେ ପିଲା କହିଲା କି ଠିଆ ହେଲା ଆର ବୋଇଲା ମହାରାଜ ତୁମେ ଯେନ୍ ଇ କ୍ୱେଶ୍ଚନ ଟା ମତେ ପଚରାଲ, ତୁମେ ମତେ ଗୁରୁ ଆଉ ତମେ ଶିଷ୍ୟ ହେଇକରି ପଚରାଲ କି ତୁମେ ଗୁରୁ ଆର ମୁଇଁ ଶିଷ୍ୟ ହେଇକରି ପଚରାଲ ବୋଇଲା। ବେଲେ ମହାରାଜ ବୋଇଲା ଏଥର ରାଜା କି ମୁଇଁ ଶିଷ୍ୟ ଆର୍ ତୁଇ ଗୁରୁ ଭାଉ, ତତେ ମୁଇଁ ମୋର ଗୁରୁ ଭାବିକରି ପଚରଉଛେ, ମୋର ଉତ୍ତର ଦେ ବୋଇଲା। ତ ପିଲାଟା ଏଥର କହିଲା ଯଦି ମୁଇଁ ତମର ଗୁରୁ ତମେ ସିଂହାସନ ଥି ବସିଛ ମୋର ଶିଷ୍ୟ ହେଇକରି ଆର୍ ମୁଇଁ ଗୁରୁ ହେଇକରି ତଲେ ଠିଆ ହେଇଛେ, ଏଇଟା କେନ୍ତା କଥା? ତ ମୁଇଁ ଯଦି ତମର ଗୁରୁ ମୁଇଁ ଉପରେ ରହିବାର କଥା ନା, ତମେ ତଲେ ରହିବାର କଥା। ତ କହିଲା ଆଚ୍ଛା ଠିକ ଅଛେ ତାହେଲେ। ରାଜା ଉତରି ଆଇଲା ସିଂହାସନ ନୁ, ତଲେ ଠିଆ ହେଲା ଆର୍ ସେ ପିଲାକେ କହିଲା କି ତୁଇ ଯା ସିଂହାସନ ରେ ବସ ବୋଇଲା। ପିଲା ଗଲା ସିଂହାସନ ଥି ବସଲା। ବୋଇଲେ ରାଜା କେ କହିଲା ତମର ଉତ୍ତର ପାଇଲ ମହାରାଜ ବୋଇଲା। ରାଜା କହିଲା କାଣା ମହାପୁରୁ କାଣା କରି ପାରସନ୍? ମହାପୁରୁ ଇଟା କରି ପାରସନ୍ କି गरीब के महाजन बनै पारसन, राजा के प्रजा बनै पारसन, गुरु के शिष्य बनै पारसन। महाप्रभु चाहसन बेले से जाना के ताना बनै पारसन, ताकर इच्छा से जहा के वरदान देवे ताके वरदान देवे, जहा के अभिशाप देवे ताके अभिशाप देवे। तो एछन बुझी पारल तो भगवान काना करि पारसन जे बेले। राजा एकदम खुश हो गला। पुरोहित के बोला बाप रे मोर राज्य रे भी एतकी ज्ञानी लोग अछन, एष्ठानु तुई मोर राज पुरोहित तो आउ, बाकी तोर पो के मुई मोर राज सिंहासन रो पाखे पंडित करी करी ठिया करमी, इतार ज्ञान मते दरकार अछि बोला। ठीक ना?